ତ କିଛି ଆଣୁନା ବାବୁ ଦାଦା ଦାଦା ଡନ ହେଇ ଡନ ହିରୋ ନାଇଁ ଡନ କହୁଛନ୍ତି ଏ ନା ହିରୋ କହିଲେ ପଟି ଦେଖେଇ ଦିଅ ତ ବାହାରି ପଇଲାଣି ଫଗୁ ଖାଉ ଏ ସେ ହିରୋ ନୁହଁ ବିରିୟାନୀ ଏ ଭିଲେନ ମାନେ ବାଟ ତାଙ୍କୁ ଭିଲେନ ମାନଙ୍କୁ ମାଡ ହବ ଖାଲି ଗୋପାଳି ହଁ ଖାଲି ଗୋପାଳି ହାତ କୁଆଡେ ଗଲା ଗୋପାଳି ଖାଲି ନଣ୍ଡକୁ ଦରକାର ହଁ ଖାଲି ଗୋପାଳି ଖୋବା ସେଇ ପୁରୀ ତରକାରୀ ମାଇଁ ଡାକିବୁ କଣ ଡାକିବ ମତେ ମତେ ମାଇଁ ଡାକିବନି ପପି ଡାକିବ କାଇଁ ମୋ ନାଁ କଣ ମାଇଁ ନୁହଁ କି ଡାକ ମାଇଁ ଡାକିଲ ସେ ପପି ଡାକିବ ମାଇଁ ଡାକିଲ ମାଇଁ ମାଇଁ ତୁ ଗଞ୍ଜି ପିନ୍ଧୁନୁ ଭିତରେ ସନ୍ତୋଷର ଢଳେଇ